କଳାହାଣ୍ଡିରେ ହଜିଗଲା ମାନବିକତା, ପୁଣି ସାଇକେଲରେ ବୁହା ହେଲା ଶବ। କଳାହାଣ୍ଡିରେ ପୁଣି ହଜିଗଲା ମାନବିକତା, ଶବକୁ କାନ୍ଧ ଦେବା ପାଇଁ ଆସିଲେନି କେହି। ସାଇକେଲରେ ବାନ୍ଧି ଶବକୁ ନେଲେ ଶ୍ମଶାନକୁ। ଏପରି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା ଗାଁରେ। ଗତକାଲି ରାତି 11ଟା ସମୟରେ ସୁବାସ ଦରୁଆନ ବୟସ 45 ହୋଇଥିବା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଆଜକୁ ଦୀର୍ଘ ବର୍ଷ ହେବ କୁଷ୍ଠ ଓ ସୁଗର ରୋଗରେ ଆକ୍ରାନ୍ତ ଥିଲେ। ଫଳରେ ତାଙ୍କର ମୃତ୍ୟୁ ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘୃଣା କରିବା ସହ କେହି ପାଖକୁ ପାଦ ମାଡ଼ି ନଥିବାରୁ ଦୀର୍ଘ ସମୟ ଧରି ଶବ ପଡ଼ି ରହିଥିଲା। ତଥାପି ମଧ୍ୟ ତାଙ୍କର କେହି ସମ୍ପର୍କୀୟଙ୍କ ଦେଖା ମିଳିନଥିଲା। ଫଳରେ ତାଙ୍କ ବାଧ୍ୟ ହୋଇ ସୁବାସଙ୍କ ବଡ଼ ବାପାଙ୍କ ପୁଅ କମଲ ଦରୁଆନ ଓ ବୁଧନସି ଦରୁଆନ ଏକ ସାଇକେଲରେ ବାଉଁଶ ବାନ୍ଧି ଶବକୁ ଦୀର୍ଘ 1 କିଲୋମିଟର ଦୂରକୁ ଶବ ସତ୍କାର ପାଇଁ ନେଇଥିଲେ। ଶବ ପହଞ୍ଚିବା ପରେ କେବଳ 2 ଜଣ ଆତ୍ମୀୟ ପହଞ୍ଚି ଶବ ସତ୍କାର କରିବାରେ ସହଯୋଗ କରିଥିଲେ। ମୃତ ସୁବାସ ଦରୁଆନଙ୍କ 2 ପୁଅ ଓ 1 ଝିଅ ଥିବା ବେଳେ ଆଜକୁ 20 ବର୍ଷ ହେବ ସ୍ତ୍ରୀ ଘର ଛାଡ଼ି ଚାଲିଗଲେ। ଫଳରେ 3 ପୁଅ ଝିଅ ଏବେ ବେସାହାରା ହୋଇଯାଇଛନ୍ତି। Press the bell icon on the YouTube app and never miss another update.